ଆଫ୍ରିକୀୟ ଦେଶ ଇକ୍ୱେଟୋରିଆଲ ଗିନିଆରେ ଚୀନ ତିଆରି କରୁଛି ନିଜର ସୈନ୍ୟ ଆଡ୍ଡା। ସୂଚନା ମିଳିବା ପରେ ଆମେରିକା ସରକାର ହେଲା କଠୋର। ଚୀନର ଷଡ଼ଯନ୍ତ୍ର ଓ ରଣନୀତି ମଝିରେ ମଝିରେ ବାହାରକୁ ଆସିଥାଏ, ଏଥିରେ କିଛି ନୂଆ କଥା ନାହିଁ। ତେବେ ଆଟଲାଣ୍ଟିକ୍ ମହାସାଗରର ଉପକୂଳସ୍ଥିତ ଏକ ଦେଶରୁ ଚୀନ ଆମେରିକାକୁ ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ ଚଳାଇଥିବା ସାମ୍ନାକୁ ଆସିଛି। ଚୀନ ଏବେ ମଧ୍ୟ ଆଫ୍ରିକୀୟ ଦେଶ ଇକ୍ୱେଟୋରିଆଲ ଗିନିଆରେ ନିଜର ସୈନ୍ୟ ଆଡ୍ଡା ନିର୍ମାଣ କରିବାରେ ଲାଗିଛି। ସୈନ୍ୟ ଆଡ୍ଡା ସ୍ଥାପିତ କରିବା ସମ୍ପର୍କରେ ସୂଚନା ମିଳିବା ପରେ ଆମେରିକା ସରକାର ମଧ୍ୟ ସଜାଗ ହୋଇଯାଇଛନ୍ତି। ଆମେରିକା ଗିନିଆ ସରକାରଙ୍କୁ ନିଜର ଚିନ୍ତା ଓ ଭବିଷ୍ୟତରେ ହେବାକୁ ଥିବା ସମସ୍ୟା ସମ୍ପର୍କରେ ଅବଗତ କରାଯାଇଥିବା ଜଣାପଡ଼ିଛି। ଚୀନର ଏପରି ଷଡ଼ଯନ୍ତ୍ର ସମ୍ପର୍କରେ ସୂଚନା ମିଳିବା ପରେ ଆମେରିକାକୁ ଧକ୍କା ଲାଗିଛି। ଆମେରିକା ଗିନିଆ ସରକାରକୁ ସ୍ପଷ୍ଟ ଭାବେ ଚେତାବନୀ ଦେଇ ଜଣାଇଦେଇଛି ଯେ ଏହାଦ୍ୱାରା ଆମେରିକା ରାଷ୍ଟ୍ରୀୟ ସୁରକ୍ଷା ବାଧିତ ହେବାର ଆଶଙ୍କା ରହିଛି। ତେଣୁ ଗିନିଆ ସରକାର ଏହି ନିଷ୍ପତ୍ତି ଉପରେ ପୁନର୍ବିଚାର କରୁ ଓ ଚୀନକୁ ଦେଇଥିବା ଅନୁମତିକୁ ରଦ୍ଦ କରୁ। ଏହା ପୂର୍ବରୁ ଚୀନ ଆଫ୍ରିକା ମହାଦେଶର ଜିବୁତିଠାରେ ନିଜର ସୈନ୍ୟ ଠିକଣା ସ୍ଥାପିତ କରିସାରିଛି, କିନ୍ତୁ ଏଥର ଚୀନ ଆଫ୍ରିକାର ଆଟଲାଣ୍ଟିକ୍ ମହାସାଗରର ଉପକୂଳରେ ନିଜର ପ୍ରଥମ ସୈନିକ ଠିକଣା ସ୍ଥାପିତ କରିବାକୁ ଯାଉଛି। ଜିବୁତିଠାରେ ସ୍ଥାପିତ କରିଥିବା ସୈନିକ ଆଡ୍ଡାରେ ଚୀନ ଅଦନ ଉପସାଗର ଓ ଆରବ ସାଗର ଉପରେ ଦୃଷ୍ଟି ରଖିଥାଏ। ଆମେରିକାର ପ୍ରତିରକ୍ଷା ମନ୍ତ୍ରଣାଳୟ ପେଣ୍ଟାଗନର ପ୍ରେସ୍ ସଚିବ ଜନ୍ କିର୍ବି କହିଛନ୍ତି ଯେ ଚୀନ ଆଫ୍ରିକୀୟ ଦେଶକୁ ଧନର ଲୋଭ ଦେଖାଇ ନିଜର ସୈନ୍ୟ ସ୍ୱାର୍ଥ ସାଧନ କରିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଆମେ ଚୀନର କାର୍ଯ୍ୟକଳାପ ଉପରେ ନଜର ରଖିଛୁ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ କିଛିଦିନ ପୂର୍ବରୁ ପେଣ୍ଟାଗନ ପକ୍ଷରୁ ଚୀନକୁ ନେଇ ଏକ ରିପୋର୍ଟ ଜାରି କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଚୀନ ଅନ୍ୟ ଦେଶମାନଙ୍କରେ ସୈନ୍ୟ ଆଡ୍ଡା ସ୍ଥାପିତ କରିବାକୁ ଚେଷ୍ଟା କରୁଛି। ଚୀନ କାମ୍ବୋଡ଼ିଆ, ମ୍ୟାମାର, ଥାଇଲାଣ୍ଡ, କେନିଆ, ସିଙ୍ଗାପୁର, ତାଞ୍ଜାନିଆ, ଇଣ୍ଡୋନେସିଆ, ତାଜିକିସ୍ତାନ ଆଦି ଦେଶରେ ସୈନ୍ୟ ଆଡ୍ଡା ତିଆରି କରିବା ଦିଗରେ କାର୍ଯ୍ୟ କରୁଛି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।